ବିକାଶ ନାଁରେ ଐତିହ୍ୟର ବିନାଶ, ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟକୁ ଧ୍ୱଂସ କରୁଛନ୍ତି ରାଜ୍ୟ ସରକାର। ବୁଲଡୋଜର ଲଗାଇ ନଷ୍ଟ କରାଯାଉଛି ପ୍ରାଚୀନ କୀର୍ତ୍ତିରାଜି। ବିପଦରେ ଓଡ଼ିଶାର ଐତିହ୍ୟ ଓ ପୁରାତନ କୀର୍ତ୍ତିରାଜି। ଦିନ ଥିଲା ଭାରି ଚଳଚଞ୍ଚଳ ଥିଲା ଭୁବନେଶ୍ୱର ମହତାବ ରୋଡ୍ ପାଖ ଡାକବଙ୍ଗଳା। ଏବେ ଭୂତକୋଠିର ଭ୍ରମ ସୃଷ୍ଟି କରୁଛି। 150 ବର୍ଷ ଇତିହାସର ମୁକସାକ୍ଷୀ ଏହି ଡାକବଙ୍ଗଳା। ପ୍ରାୟ 1850 ମସିହାରେ ଇଂରେଜମାନେ ଏହାର ନିର୍ମାଣ କରିଥିଲେ। କେବେ ଅଦାଲତ ତ କେବେ ଜମିଜମା ବନ୍ଦୋବସ୍ତ କାର୍ଯ୍ୟାଳୟ ରହିଥିଲା ଏହି ସ୍ଥାନରେ, ଆଉ ଏବେ ଭୂତକୋଠି ହୋଇ ପଡ଼ି ରହିଛି। ନିଜର ପୁରାତନ ସଂସ୍କୃତି, କଳା ଓ ପରମ୍ପରାକୁ ନେଇ ପ୍ରତ୍ୟେକ ଜାତି ଗର୍ବ କରେ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୁଚି ରହିଛି ଓଡ଼ିଆ ଜାତିର ଅସ୍ମିତା। ତେବେ ସେସବୁ କୀର୍ତ୍ତିରାଜି ଏବେ ବିପଦରେ। କେଉଁଠି ସୁରକ୍ଷାର ଅଭାବରୁ ଐତିହ୍ୟ ନଷ୍ଟ ହେବାକୁ ବସିଛି, ତ ଅନ୍ୟ କେଉଁଠି ସୌନ୍ଦର୍ଯ୍ୟକରଣ ନାଁରେ ହେଉଛି ଐତିହ୍ୟର ବିନାଶ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବହୁ ପ୍ରାଚୀନ କୀର୍ତ୍ତିରାଜିକୁ ମାଟିରେ ମିଶାଇ ଦିଆଯାଇଛି, ଯାହାକି ଭାରତ ସରକାରଙ୍କ ମୋନୁମେଣ୍ଟ ଆକ୍ଟ ଗାଇଡ୍ଲାଇନ୍ର ଉଲ୍ଲଂଘନ କରୁଛି। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ବୁଦ୍ଧିଜୀବୀ ବିରୋଧ କରିଛନ୍ତି। ମୋର ଗୋଟେ ଦୁଃଖ ଏବଂ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯଦିଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଐତିହ୍ୟ ବିଷୟରେ ବହୁତ ତାଙ୍କ ନିଜର ସ୍ୱତନ୍ତ୍ର ଇଣ୍ଟାକ୍ଟର ସଦସ୍ୟ ଥିଲେ, କିନ୍ତୁ ଓଡ଼ିଶାରେ ଏ ଐତିହ୍ୟସ୍ଥଳୀଗୁଡ଼ିକ ପାଇଁ ଏଇଟା ବର୍ତ୍ତମାନ ଏଇଟା ବିଭିନ୍ନ ବିଭାଗ ଅଧୀନ ରହିଛି, ବିଭିନ୍ନ ଭାଗରେ ସେଇଟା ହେଉଛି, ଗୋଟା ହେରିଟେଜ୍ ଡିପାର୍ଟମେଣ୍ଟ କାହିଁକି ହେଉନି? ତାହେଲେ ଆମେ ହେରିଟେଜ୍ ସ୍ଥଳଗୁଡ଼ାକ ଠିକ୍ ଭାବରେ ଚିହ୍ନଟ କରି ସେଗୁଡ଼ାକ ରକ୍ଷଣାବେକ୍ଷଣ ସହିତ ସୌନ୍ଦର୍ଯ୍ୟକରଣ ଏବଂ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଇଟା ପ୍ରକୃତ ସ୍ଥଳୀ ହୋଇପାରିବ। ଅନେକ ଆମର ଐତିହ୍ୟସ୍ଥଳୀଗୁଡ଼ିକ ଧ୍ୱଂସ ହୋଇଯାଉଛି। ସେହିପରି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଖଣ୍ଡଗିରି, ଉଦୟଗିରି ଓ ଶିଶୁପାଳ ଗଡ଼ ପରି କୀର୍ତ୍ତିରାଜି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ହେଲେ ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ ନାଁରେ ଏଏସ୍ଆଇର ବିନା ଅନୁମତିରେ ବହୁ କୀର୍ତ୍ତିରାଜିକୁ ମାଟିରେ ମିଶାଇ ଦେଇଛନ୍ତି। ବୁଲଡୋଜର ଲଗାଇ ଜୋର ଜବରଦସ୍ତ ପ୍ରାଚୀନ କୀର୍ତ୍ତିରାଜିକୁ ଭାଙ୍ଗି ଦିଆଯାଉଛି। ଭୁବନେଶ୍ୱରରେ ଆଉ ଯେଉଁ ହେରିଟେଜ୍ ସ୍ଥାନଗୁଡ଼ିକ ଅଛି, ମନ୍ଦିର, ପୁରୁଣା ପ୍ରାଚୀନ ମନ୍ଦିର ଗୁଡ଼ିକ ଅଛି, ମୁଁ ଭାବୁଛି ସେଗୁଡ଼ାକ ସମସ୍ତଙ୍କର ସୌନ୍ଦର୍ଯ୍ୟକରଣ ବା ସେଗୁଡ଼ା ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଉନି। ଏବଂ ଆଜି ହେରିଟେଜ୍ ସାଇଟ୍ ଦୃଷ୍ଟିରୁ ସେଠି କେଉଁଠି ଆଲୋକ ସଜ୍ଜିତ କରିଦେଲେ ଯଥେଷ୍ଟ ନୁହେଁ। ବିଏମ୍ସି ଏହି ସ୍ଥାନଗୁଡ଼ିକୁ ଯେଭଳି ଚିହ୍ନଟ କରିବା କଥା ଏବଂ ଯେଭଳି ଭାବେ ରକ୍ଷଣାବେକ୍ଷଣ କରିବା କଥା ଆଜି ପର୍ଯ୍ୟନ୍ତ କରିନାହିଁ। ଓଡ଼ିଶା ସରକାର ମଧ୍ୟ ଏହାକୁ ଗୋଟେ ଅଗ୍ରାଧିକାର ବିଭାଗ ଭାବରେ ଦେବା ପାଇଁ ଯେଉଁ ଉଦ୍ୟମ କରିବା କଥା ତା ମଧ୍ୟ ହେଇନି। ମୁଁ ଭାବୁଛି ଆମେ ଯଥେଷ୍ଟ ପଦକ୍ଷେପ ନେଇନୁ, ଏବଂ ଠିକ୍ ଭାବରେ ଯଦି ନିଆଯିବ ଏଇଗୁଡ଼ିକ ଓଡ଼ିଶା ପାଇଁକା ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ଖାଲି ପୁରୀ କିମ୍ବା ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏପରି ଅନେକ ଐତିହାସିକ କୀର୍ତ୍ତିରାଜି ରହିଛି। ଏସବୁ କୀର୍ତ୍ତିରାଜିକୁ ସଂରକ୍ଷଣ କରିବାର ବ୍ୟବସ୍ଥା ନଥିବା ବେଳେ ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଓଡ଼ିଶାର ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଉପରେ ଜୋର ଦେଇଛନ୍ତି ସଂସ୍କୃତି ପ୍ରେମୀ ଓ ଗବେଷକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏ ହେଉଛି ପୁରୁଣା ଭୁବନେଶ୍ୱରରେ ଥିବା ପୁରାତନ ଡାକବଙ୍ଗଳା, ଯାହାକି ବ୍ରିଟିଶ ବାବୁମାନଙ୍କର ମନପସନ୍ଦର ଜାଗା ଥିଲା, ଆଉ ଆଜି ସରକାରୀ ବାବୁମାନଙ୍କର ଦୃଷ୍ଟି ଆଢ଼ୁଆଳରେ ଲୁଚି ଯାଇଛି ଏଇ ଡାକବଙ୍ଗଳା ଏବଂ ପାଲଟି ଯାଇଛି ଏକ ଭୂତକୋଠି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।